ठाकुरଙ୍କ ଫଟୋ ରଖନ୍ତୁ ନାହିଁ। ଚାବି ରିଙ୍ଗରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ। ଅଣ୍ଟାରେ ଚାବି ରଖିଲା ବେଳେ ଅଣ୍ଟା ସୂତାରେ ଓହଳି ଦେବେ ଭଲ କଥା। କୌଣସି ଦେବାଦେବୀଙ୍କର ଫଟୋ ରଖିବେ ନାହିଁ। ଛୋଟିଆ କଥାଟାଏ ମାନିକି ରହିବେ, ଭାରି ଲାଭ। ଆଉ କଥା ହେଲା, ସ୍କୁଟର କି ମୋଟର ସାଇକେଲ ନେଉଛନ୍ତି, ଦିଅଙ୍କ ଫଟୋ ଆଗରେ କିମ୍ବା ପଛରେ ରଖନ୍ତୁ ନାହିଁ। କାରଣ ଗୁରୁତର ଅପରାଧ। ଆପଣ ଧରନ୍ତୁ ଦିଅଙ୍କର ଫଟୋ ରଖିଛନ୍ତି, ଚକା ଆଖି ଫଟୋ ରଖିଛନ୍ତି, ଚକା ନୟନ ରୂପ ରଖିଛନ୍ତି, ଗାଡ଼ି ଥୋଇକିରି ଔଷଧ ଆଣିବାକୁ ଯାଇଥିବେ, କୁକୁଡ଼ା ଆସିଲା, ଟାଙ୍କ ଟେକିଲା, ସେ ଆରାମକି ଜୟ କଲା। କ୍ଷତି ହେବ ନା ଲାଭ ହେବ? ଟିକେ ବିବେକକୁ ପଚାରିଲେ ଏ କଥା କରିବା ଉଚିତ ଆଜ୍ଞା? ଟୋପେ କରିବେନି। ଆପଣ ଆପଣଙ୍କ ବାପାଙ୍କ ଫଟୋ ରଖିଦେବେ, କୁକୁର ଆସିବ ଏଭଳିଆ କାମ କରିବ, ଗୋଡ଼ ଉଠେଇଦେବ, ଦୁଇ କରିବ, ବାପା ଗାଧେଇ ପଡ଼ିବେ, କୁକୁରର ଦୁଇରେ ଭଲ ଲାଗିବ ଆପଣଙ୍କୁ? ଦିଅଙ୍କ ଫଟୋ କେମିତି ରଖିବା? ଏ ଭୁଲ କେତେବେଳେ କରିବାନି।